यूसीसी उत्कल सीनियर चैंबर ऑफ कॉमर्स प्रेस मीट आम भी गलु आम भी मेम्बर से कहे आम तुम ब्लैकलिस्ट कर दीचु तुम सस्पेंड कर दीचु तुमको किए अथरेज सस्पेंड करने तुम तो प्रेसिडेंट नुह सेक्रेटरी नुह उत्कल सिने चैंबर्स ऑफ कॉमर्स एवं ओएफपीए मामला को नहीं एक बड़ निष्पत्ति आसी जहां कटक एडीएम रखिछंती जे ओएफपीए रो एमिती नुआ प्रयोजक मानक ठारु आदाय करबा पैसा आईनगत क्षमता नाही बोली जणैछंती आ एथिपई जोडीछंती विषय कथापई जोडीछंती मो सहित टुटु नायक तो तांक सहित कथापई एवं तांक सहित ज्योतिरंजन भाई मध्ये जोडीछंती जे केस भितरे से तो जीतित गले किंतु जिंसटा होची एटा काहे की होतला आ एटा आज ही काहे की बंद होला जेबे की एटा बहुत दिन आगुरु चली आछी से विषय कथाबा सर कोन कहिबे बहुत किछि हेगला माडगोळ मध्ये हला एबे जे निष्पत्ति आसीला कोन माड़गोल नुह देखु आम अन्या विरुद्ध संग्राम था मु प्रथम कही आमर ओडिया फिल्म इंडस्ट्री न उठबार मेन कारण हूँ सिस्टम किसी खराब था मुझे आसोसीएसन आम प्रड्यूसर आसोसीएसन अच्छी प्रड्यूसर पर किसी कम करूनी टोटाल एगेन्स्ट जा प्रड्यूसर मन जो नुआ प्रड्यूसर फिल्म कर पैसा लगे से पैसा कम फेरी पाइब किसी ये ना तेणु जो बापा करते 93 रे यूसीसी से प्रड्यूसर हितपाई ये कराइला इनकी प्रड्यूसर मैंने किसी असुविधा हमें कितु मुझे तो किसी दिन फिल्म बनाऊनि मोर जुव बंधु मैंने जो मैंने फिल्म बनाऊँच से मैंने दुख जड़े किए टोटाली आप कहते यूसीसी प्रड्यूसर आसोसीएसन बट आम जो टाँग डिप्यूट करम नौ 50,000 मेम्बरशिप बट आम रिसीट दूसरी ओडिशा फिल्म प्रड्यूसर आसोसीएसन से कौन आम तो यूसीस अच्छी यूसीस आकाउंट अच्छी से तो पैसा जीवन कथा आड़सा प्रड्यूसर अच्छे कौन तापर आम 40-45 जन प्रड्यूसर एकाठी हेलु न्यायपाई धन्यवाद देवी ज्योति बाबू एवं यंग प्रड्यूसर जो अच्छा प्रीतम साहू एवं रेडियो बाबू किसी यंग प्रड्यूसर दे मुझे आरंभ कली दमन प्रड्यूसर समस्ते दुख जाना आम गोटे टीम कलु आम अन्याय विरुद्ध लड़ाप जो मैंने 30 वर्ष है पैसा खाई बसुले जदि पेटर लात आसव से निश्चय विद्रोह ये करेंगे हरण करेंगे तेणु ये मारपीट क्या कहले एटा मारपीट नुह आम जेत आम दाबी जनवाई से मतलब आम से प्रथम कहले इलेक्शन करें आम राजी हलु ओके इलेक्शन कर इलेक्शन गोटे प्रक्रिया अच्छी गोटे रूल ना मन पड़ी तक 17-18 जो प्लानिंग कले ये प्रेसीडेट हम ये सेक्रेटरी हम एम भोट दे पारे ब्रजराज भी भोट दे पार मन मनमी कर 17 अनकंटेस्टेड ये आम जन इश्यू कि कथा आम कथा शुणिले दादारी गले जो आम जा बेहरा देखा आम 8-10 पड़ोस दिन सामने जाइए आम जहाँ पचारू कि आंसर दे इलेक्शन पर दिहब प्लस मिसबिहेव भी कले बिनी सामल को मिसबिहेव कले जो आम देख ली दादा कि लाभ नहीं कहीकि कोर्टर आस एडीएम को जनइलु फास्ट बट एडीएम टे व्यस्त बिजी थे आम कोर्ट जाए स्टे करूँ जून 6 जून जुलाई 6 स्टे अर्डर आसला कि इलेक्शन को स्टे कर अवमानना करजे निजे डिक्लेयर करदे कि ये प्रेसीडेट निजे निजे करदे जोटा कि भूल एडीएम अफिस गलु से 3-4 डेट बट एवं आसिले वकिल पठेले निजे आस बट आम प्रड्यूसर से निजे गलु तेरे एडीएम कहले सोमवार दिन लास्ट डेट तुम जहाँ डॉक्यूमेंट देखा देख देख से डॉक्यूमेंट जो जहाँ देखे सब भूल भाल तो एडीएम निजे हृदयंगम कले कि ना ये भूल हो अन्या हो सीधा रिपोर्ट दे कि कहीं तुमको सस्पेंड कर नुआ पड़ो पैसा आदाय कर सी बंद कर तेणु बर्तमान ये ये आम जीतीचु बर्तमान आग आम जारी रही जो ये एसोसिएशन टा थिला तार कोन होबो से भांगी जीव रद्द होइ जीव तार के आउ के चलेबो से कोन होबो कोन काई कि ना से तो यूसीसी रो शाखा बोली कहि कि चली आस्तुला जोडा कि एपर्जंत बंद हे नथला एबे कोन सुन तू हमर मेन होछि आमे होछि यूसीसी मेंबर आमे समस्त यूसीसी मेंबर ये ओडिसा प्रोसेस कोड आसला जे सेमन ता वकील जणैले कि आमे एडो छि यूसीसी रो शाखा सेमन कहले यूसीसी शाखा तमे कि करिया पे तमें तुम शाखा किए अच्छी जदि शाखा कल सी भी रेजिस्टर होगा उचित रेजिस्टर कहीं कर यूसीसी कर ओडिशा प्रोसेसन देखो सब के देखो से निजे को निजे कहते हैं ओडिशा प्रोसेसन प्रेसिडेंट सेक्रेटरी
ଯେତେବେଳେ ଆମେ ବିଦ୍ରୋହ କଲୁ ବନ୍ଧୁ, ଏବେ ଶୀତଳ ହୋଟେଲ ଗୋଟେ ପ୍ରେସ୍ ମିଟ୍ କଲେ, UCC ଉତ୍କଳ ସିନେ ଚାମ୍ବର କମର୍ସର ପ୍ରେସ୍ ମିଟ୍, ଆମେ ବି ଗଲୁ, ଆମେ ବି ମେମ୍ବର। ସେମାନେ କହିଲେ ଆମେ ତମକୁ ବ୍ଲାକ୍ଲିଷ୍ଟ କରିଦେଇଛୁ, ତମକୁ ସସ୍ପେଣ୍ଡ କରିଦେଇଛୁ। ଆରେ ତମକୁ କିଏ ଅଥରେଜ ଦେଲା ସସ୍ପେଣ୍ଡ କରିବା ପାଇଁ? ତମେ ତ ପ୍ରେସିଡେଣ୍ଟ ନୁହଁ, ସେକ୍ରେଟେରୀ ନୁହଁ, ତମକୁ କିଏ ଦେଲା? ଆଉ ଆପଣ ସେ ଦେଖିଥିବେ ସେ ମିଡ଼ିଆରେ ଯେଉଁ ଚାଲିଥିଲା, ଯେଉଁମାନେ ବସିଥିଲେ ସେମାନେ କିଏ ସବୁ? ସେମାନଙ୍କୁ ତ ଜଣେ ମୋତେ କହୁଛନ୍ତି କି ସଞ୍ଜୟ ନାୟକ ପଡ଼ୋଶର ନୁହନ୍ତି, ଯେଉଁଠି ସାରା ଓଡ଼ିଶା ଜାଣିଛନ୍ତି ସଞ୍ଜୟ ନାୟକ କିଏ, ବସନ୍ତ ନାୟକ କିଏ, ବ୍ରଜରାଜ ମ୍ୟୁଜ୍ କିଏ। ଯଦି ଆପଣ ଏମାନେ ଏମିତି ମାନେ ଉଳାଙ୍ଗାର ପୁଅ ଯେ ବାପାକୁ ପଚାରୁଛି, ବାପା ତୁ ବାପା ବୋଲି ପରିଚୟ ଦେ। ଆପଣ ଦେଖିଛନ୍ତି ମିଡ଼ିଆ ଦେଖିଥିବେ ଜଣେ ପଡ଼ୋଶର କି ପଡ଼ୋଶର ନୁହନ୍ତି, ତା ବାପା ପଡ଼ୋଶର ଥିଲେ, ସେ ପଡ଼ୋଶର ନୁହନ୍ତି। ତେଣୁ ଯଦି ବାପାକୁ ପଚାରିବ ବାପା ତୁ ପରିଚୟ ଦେ ତୋ ବାପା ବୋଲି, ମାନେ ତା ମାନେ କ'ଣ? ସଞ୍ଜୟ ପଡ଼ୋଶର ନୁହଁ, ତମେ କିଏ? ତମ ଘର ତ ତମେ ହୁଲି ନମ୍ବର ଅଛି, ତମେ ଜୁମା ଜୁମା ଏଇ ବର୍ଷ ହେଲା ଆସି ତମେ କହିବ ଆମେ ହେଉଛୁ ମୁଣ୍ଡି ଆସୋସିଏସନର, ତମେ କିଏ ପ୍ରେସ୍ ମିଟ୍ କରିବା ପାଇଁ? ହୁ ଆର୍ ୟୁ? ତେଣୁ ଆମ ଝଗଡ଼ାଟା ହେଇଥିଲା କ'ଣ ପାଇଁ, କିଏ ଝଗଡ଼ା ନେଇ ଦେଖୁନ? ଆଜ୍ଞା, ଆମେ ଘର ପାଇଲୁ UCCର ପ୍ରେସ୍ ମିଟ୍ ହେଉଛି, ଯେହେତୁ ଆମେ ମାନେ ପ୍ରେସ୍ UCC ମେମ୍ବର ଆମେ ଯାଇଥିଲୁ ଶୁଣିବା ପାଇଁ, ବଟ୍ ସେଠି ଆମେ ଯଦି ଶୁଣିଲୁ ସବୁ ଭୁଲ ଭାଲ ତଥ୍ୟ ଦେଉଛି ପ୍ରେସ୍କୁ, ପ୍ରେସ୍ ଦେଉଥିଲା କି ଆମେ କିଛି ଜାଣିନୁ, ଆମେ ଯେଉଁଠୁ ଆସିଲୁ ସେଟା ବସନ୍ତ ନାୟକ ସେଟା କରୁଥିଲେ, ତ ବସନ୍ତ ନାୟକ ପଇସା ଖାଇଥିବେ ଆମେ ଜାଣିନୁ, ଆମେ ଯେବେଠୁ ଆସିଲୁ ଆମେ ହିସାବ ଆମର ଠିକ୍ ଅଛି, ଆମ ହିସାବ ଠିକ୍ ଅଛି। ତ ଯଦି ତମ ହିସାବ ଠିକ୍ ଅଛି, ବାପା ତ ଗଲେଣି 2011ରୁ, ଆଜି ହେଲା 2023, ହେଲେ ADM ମାଗିଲେ 10 ବର୍ଷର ତମେ ଅଡିଟ୍ ରିପୋର୍ଟ ଦିଅ, ତ କାହିଁ ଦେଲନି? ବାପା ତ ଗଲେଣି 2011ରୁ, ଯେଉଁ ଲୋକ ଇଣ୍ଡଷ୍ଟ୍ରି ଜାଣୁଛି ପିତାମ ଭୀଷ୍ମ, ତମେ ତାକୁ କହିବ ସେ କରପ୍ସନ୍ ଇଏ? ଯେଉଁ ଆପଣ ପୁରୁଣା ପଡ଼ୁଛି ପଚାରନ୍ତୁ, ସେମାନେ କହିବେ କ'ଣ ବେନିଫିଟ୍ ପାଇଛନ୍ତି, ପ୍ରଡ୍ୟୁସର୍ କ'ଣ ବେନିଫିଟ୍ ପାଇଛନ୍ତି, ତମେ କ'ଣ କରୁଛ, ତମେ ଗୋଟେ ଗାଦି ବସି ତମେ କ'ଣ, ତମେ କିଏ ଇଲେକ୍ସନ୍ କଲା? ତମେ 20 ବର୍ଷ ହେଲା ଇଲେକ୍ସନ୍ ନକରି ନିଜେ ସେକ୍ରେଟେରୀ ନିଜେ ପ୍ରେସିଡେଣ୍ଟ, ଯେହେତୁ ମୁଁ ଫିଲ୍ କରୁଥିଲି ମୁଁ କରୁଥିଲି, ଚାଲିଛି ଚାଲି ଚାଲିଲା ଆମର କ'ଣ ଦରକାର? ହେଲେ ଯୁବପିଢ଼ି ଆସିଲେ ଏଇଟା ଭୁଲ ଅନ୍ୟ ହେଉଛି, ମୂଳରୁ ଜାଣିଥିଲେ କି ମାନେ ପଇସା ଖାଉଛି? ନା ଦେଖନ୍ତୁ, ଆମେ UCC ଆକାଉଣ୍ଟ ପଇସା ଯାଉଛୁ ବୋଲି ଆମେ ଜାଣୁଥିଲୁ, ଏମାନେ କ୍ୟାସ୍ ନେଉଛନ୍ତି ଏବଂ ଓଡ଼ିଶା ପଡ଼ୋଶୀ ରାଷ୍ଟ୍ର କରୁଛନ୍ତି ସେଟା ଆମେ ଜାଣିନଥିଲି। ଯଦିଓ ବି ଯେତେବେଳେ ମେମ୍ବର ହେଲେ, ଫାଷ୍ଟ ଟିଚର ଯେଉଁ କଲେ ଡେଲିଭରି ବଏ ମେମ୍ବର ହେଲେ, ସିଏ ମଧ୍ୟ ସିଏ ଗୋଟେ ପ୍ରକୃତ ବିଜନେସ୍ ମ୍ୟାନ୍, ସେମାନେ ଏସ୍ କରିବା ବି ଭୁଲ କରି ଆସିନାହାନ୍ତି, ହେଲେ ସେ ତା ପଇସା ଦେଲେ 50,000। ସେ କହିଲେ ଟୋଟାଲି ମୁଁ ତ ଜାଣିଛି UCC ହେଉଛି ପଡ଼ୋଶୀ ଆସୋସିଏସନ୍, ଆଉ ଓଡ଼ିଶା ପଡ଼ୋଶୀ ଆସୋସିଏସନ୍ କ'ଣ, ସେଇଟା କିଛି ନାହିଁ, ସିଏ କେମିତି ରିସିଟ୍ ଦେଲେ? ମୁଁ ମୋତେ ରିସିଟ୍ ଦେଖାଅ, ମୋତେ ରିସିଟ୍ ଦେଖେଇଲେ, ତାପରେ ମୁଁ ଯେତେ ପଡ଼ୋଶୀ ଅଛନ୍ତି ମାଗିଲି, ଦମନ ପଡ଼ୋଶୀ ଇଏ ସମସ୍ତେ କହିଲେ ଆଜ୍ଞା ଆମେ ଓଡ଼ିଶା ପଡ଼ୋଶୀ ଆସୋସିଏସନ୍ ଦେଇଛୁ। ଶୁଣନ୍ତୁ, ଆମେ ପଚାରିବେ ପଚାରି ସେମାନେ ଧରା ପଡ଼ିଯିବେ। ଶୁଣନ୍ତୁ, ସେମାନେ ଜାଣିଛି ନା ଆମେ ହେଉଛୁ ଏ ଲାଇନ୍ରେ ପୋକ, ମୋତେ ଆମ ବୋକା ବନେଇପାରି ସେମାନେ, ଏ ନୂଆ ପଡ଼ୋଶୀ ବୋକା ବନୁଥିଲେ, ତେଣୁ ମୁଁ ଲିଡ୍ ନେଇକି ତାଙ୍କୁ ବାଟ ବତାଉଛି କି ଏମିତି ହେଲେ ପଡ଼ୋଶୀ ବଞ୍ଚିବେ, ଏଇଟା ଆମେ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରୁଛୁ। ଯେତିକି ପଇସା ସେ ନେଲେଣି 50,000 50,000 ଅନେକ ପ୍ରଯୋଜକ ମାନଙ୍କ ଠାରୁ ନେଇକି ଯୋଉ ରଖିଛନ୍ତି, ତାର ବିକଳ୍ପ କ'ଣ? ସେ ପଇସା ଫେରସ୍ତ କେମିତି ହବ କି ତାର କ'ଣ ସଲ୍ୟୁ? ଶୁଣନ୍ତୁ, ସବୁବେଳେ ଦୁଃଖର ବିଷୟ, ଆମେ ପୁରୀଗଡ଼ ଥାନାରେ ISC FIR ଦେଇଥିଲୁ କି 3 କୋଟି ଟଙ୍କାର ଘୋଟାଲା ହେଇଛି ଇଏ କରନ୍ତୁ, ବଟ୍ ମୁଁ ବୁଝିପାରୁନି ଆଜି ପର୍ଯ୍ୟନ୍ତ ସେ FIR ସେ କାହିଁକି ସେ ରେଜିଷ୍ଟ କରୁନାହାନ୍ତି, କାହା ପ୍ରେସର୍ରେ କରୁନାହାନ୍ତି, ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଅଛି। ADM ତାଙ୍କର ରିପୋର୍ଟ ଦେଇଦେଲେ, ବଟ୍ ପୁରୀଗଡ଼ ଥାନା ISC କାହା ପ୍ରେସର୍ରେ ସେଟା ରେଜିଷ୍ଟ କରୁନାହାନ୍ତି, ସେଇଟା ବହୁତ ବଡ଼ ପ୍ରଶ୍ନ ଅଛି। ଆମେ ବହୁତ ଥର ଦେଖା କଲୁ ISC କରିବି, ବଟ୍ ତାର ଜାଣିପାରୁନି କିଛି। ଦେଖନ୍ତୁ, OFPA ର ଯୋଉମାନେ ବି ଥିଲେ ସେମାନେ ଯଦି କହିଲେ କି ଆପଣ ହିଁ ADM କୁ କିଛି ବି ମାନେ ଦେଇକି କିଛି ବି ପଇସା ଦେଇକି ଆଉ କିଛି ବି ମତେଇକି ଆପଣଙ୍କ ତରଫକୁ କେସ୍ଟା ନେଇଗଲେ, ତ ତେବେ ଶୁଣନ୍ତୁ, ପଇସା ଦେଇକି କାମ ହୁଏନି, ପେପର କଥା କହିବ, ଏଠି ପଇସା ନାହିଁ, ଆମେ ସତରେ ଅଛୁ, ଆମେ ନ୍ୟାୟରେ ଅଛୁ। ଯଦି ସେମାନେ ନ୍ୟାୟରେ ଅଛନ୍ତି ସତରେ ଅଛନ୍ତି, ତାହେଲେ ଅଡିଟ୍ ରିପୋର୍ଟ ଦିଅ। କିଏ କହିଲେ ଏ କଥା ପଇସା ଦେଇକି ନେଇଗଲେ ବୋଲି? ସରକାରୀ ସ୍ତରରେ ଲାଞ୍ଚ କାରବାର ହୁଏ ନାହିଁ, ଯିଏ ବି କହୁଛି ସେ ଭୁଲ କହୁଛି।
ଏଇଟା ଗୋଟେ ଭଲ ଡିସିସନ୍ ଏଇଥିପାଇଁ ଆସିଛି ଯେ ସେମାନେ କିଛି କାଗଜ ଦେଖାଇ ପାରିଲେନି, ଇନକ୍ୱାରି ବର୍ତ୍ତମାନ ପେଣ୍ଡିଂ ଅଛି କଣ୍ଟିନ୍ୟୁ ଅଛି, ମୁଁ କହି ରଖେ ଇନକ୍ୱାରି ବର୍ତ୍ତମାନ ପେଣ୍ଡିଂ ଅଛି ଆଉ କଣ୍ଟିନ୍ୟୁ ଅଛି। ସେଇଠାରେ ଏଣ୍ଟ୍ରି ମର୍ଡ଼ର୍ଟେ ଆସିଛି ଯେ ତାହିଁ ଏଇ ଯେଉଁ ଲାଷ୍ଟ ତାଙ୍କର ଯେଉଁ ବସିଥିଲେ କି ଆମମାନଙ୍କୁ ଡାକିଥିଲେ ସେଇଥିରେ ଗୋଟେ ଏଣ୍ଟ୍ରି ମର୍ଡ଼ର୍ଟେ ଆସି, ତାପରେ ତ ପ୍ରଧାନ ଯେଉଁ କ'ଣ ରାଷ୍ଟ୍ରପତି ଆସିଲେ ଅମିତ ଶାହ ଆସିଲେ ସେଇସବୁ କାର୍ଯ୍ୟରେ ବ୍ୟସ୍ତ ରହିଲେ ଏଣ୍ଟ୍ରି ମର୍ଡ଼ର୍ ଆମେ ଅର୍ଡ଼ର୍ଟେ ଯେହେତୁ ଦୁଇ ଦିନ ପୂର୍ବରୁ ପାଇଲୁ ତେଣୁ ଗତକାଲି ହିଁ ତାକୁ ଆମେ ପ୍ରେସ୍କୁ ଦେଲୁ ଯେ ଆପଣଙ୍କର ତାଙ୍କ ଉପରେ ଇନକ୍ୱାରି କାହିଁ କରାଯିବ, ତାଙ୍କ ପାଇଁ ବ୍ଲାକ୍ଲିଷ୍ଟିଂ କରାହବନି, ଆଉ ମୁଖ୍ୟତଃ ହେଲା ଯେଉଁ ଫାଇନାନ୍ସିଆଲ ଟ୍ରାନ୍ଜାକ୍ସନ୍କୁ ଆଉ ନ କରିବା ପାଇଁ କହିଛନ୍ତି। ସବୁଠୁ ବଡ଼ ଜିନିଷ ହେଲା ଏଠି କାନାଡ଼ା ବ୍ୟାଙ୍କର ଗୋଟେ ମୁଁ ଆକାଉଣ୍ଟ ନମ୍ବର ଆପଣଙ୍କୁ ଆକାଉଣ୍ଟ ନମ୍ବର ଅରେଷ୍ଟ ବି କରିଦେଉଛି, ଟିକେ ଧରିଥାନ୍ତୁ। ଆପଣଙ୍କର ନା ମୁଁ ଆପଣ କହିଦେଉଛି ଏଇଠି ଆଗ କହିଦିଏ ଆପଣଙ୍କ ଅନୁଯାୟୀ ନା ଆକାଉଣ୍ଟ ନମ୍ବର କହିଦେଉଛି ଯେଉଁଟା ଆମେ ଅଲରେଡ଼ି ତାଙ୍କ କାନାଡ଼ା ବ୍ୟାଙ୍କର ଯିଏ ସର୍କଲ ହେଡ଼ ଅଛି ତାଙ୍କୁ କହିଛୁ, ଗୋଟେ ଆକାଉଣ୍ଟ ନମ୍ବର ଅଛି 2566001008276 ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ। ଆମର ଯେତେବେଳେ ବି ଆମେ କୌଣସି ଗୋଟେ ଆକାଉଣ୍ଟ ଓପନିଂ କରୁ କିମ୍ବା କୌଣସି ଗୋଟେ ଆକାଉଣ୍ଟ ଖୋଲୁ ଆକାଉଣ୍ଟର ଡକୁମେଣ୍ଟ KYC ଡକୁମେଣ୍ଟ ମାଗନ୍ତି ବ୍ୟାଙ୍କ, ତେଣୁ ସେ ଯେଉଁ KYC ଡକୁମେଣ୍ଟ ମାଗନ୍ତି ତା ଦେହରେ ଯଦି ସତ୍ୟତା ନଥିବ ତାହେଲେ ସେ ଆକାଉଣ୍ଟ ଖୋଲିବେନି। ବର୍ତ୍ତମାନ ଜିନିଷ ହେଉଛି ଯେତେବେଳେ ଆମେ RTIରେ ଅଲରେଡ଼ି IGR କହିଲେଣି ଯେ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ ଏକ ସଙ୍ଗଠିତ ସଂସ୍ଥା ନୁହେଁ କିମ୍ବା ରେଜିଷ୍ଟର ପଞ୍ଜୀକୃତ ନୁହେଁ, ତାହେଲେ କିପରି ଭାବରେ ତାଙ୍କ ଆକାଉଣ୍ଟ ଖୋଲା ହେଲା? ତେଣୁ ଏଇ ଆକାଉଣ୍ଟ KYC ଲେବୁଲରେ ତାଙ୍କର ସେଲ୍ସ ଅଫିସିଆଲ କୌଣସି ପ୍ରକାର ଭୁଲ କିମ୍ବା ଭୁଲ ଜିନିଷ ପ୍ରତିପାଦନ କରିକି ଖୋଲି ଦେଇଛନ୍ତି କି କିମ୍ବା କିଛି ଫର୍ଜରୀ କରିଛନ୍ତି କି, ଏଇଟା ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ହେଲା ଯଦି ସେଠି ପଇସା ଅଛି ନା ନାହିଁ, ଯଦି ପଇସା ଅଛି ତାକୁ ସେମାନେ ଷ୍ଟେ କଲେଣି କି ନାହିଁ, ହେଇପାରେ ଯେ ଆଗେ ଆଜି ଆପଣ ଆମେ ଗତକାଲି ସେଟା ଯେହେତୁ ନ୍ୟୁଜ୍ରେ ଆସିଛି ଆଜି କିମ୍ବା କାଲି ଭିତରେ ସେ ପଇସା ୱିଡ୍ରଲ୍ ହେଇଯାଇପାରେ, ବର୍ତ୍ତମାନ ସେ ପଇସା ଆଗ ଫ୍ରିଜ୍ ହେଲା କି ନାହିଁ ସେଇଟା ଭାରି ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ସେଇଟା ସାଧାରଣ ଲୋକଙ୍କର ପଇସା। ଆପଣ କୌଣସି ଗୋଟେ ପଞ୍ଜୀକୃତ ନଥାଇ ସଂସ୍ଥା ଦ୍ୱାରା ପଇସା କଲେକ୍ସନ୍ କଲେ ସେ ପଇସାଟା ପୁଣି ହେରଫେର ହେଇଯିବ।